ଭାରତର ଚାରୋଟି ଧାମ ଭିତରୁ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ଧାମ। ଅତୀତ କହେ ଅନେକ ବିଧର୍ମୀ ରାଜାମାନେ ଶ୍ରୀକ୍ଷେତ୍ରର ମାନହାନି କରିବା ପାଇଁ ପୁଣି ଆମ ମହାପ୍ରଭୁଙ୍କର ଧନରତ୍ନ ସବୁକୁ ଲୁଣ୍ଠନ କରି ଏଠାରେ ଅନ୍ୟ ଧର୍ମର ଧ୍ୱଜା ଉଡ଼ାଇବା ପାଇଁ ସତତ ଚେଷ୍ଟା କରି ଆସିଛନ୍ତି। ହେଲେ ଆମ ମହାପ୍ରଭୁ ଯେମିତି ରହସ୍ୟମୟ, ତାଙ୍କ ଲୀଳାଖେଳା ବି ସେମିତି ରହସ୍ୟମୟ। ନିଜ ଇଚ୍ଛାରେ ଥରେ ଅଧେ ନୁହେଁ, ଅନେକ ଥର ବିଭିନ୍ନ ସ୍ଥାନରେ ସିଏ ପାତାଳି ହେଉଛନ୍ତି, କାରଣ ସଜେଇଛନ୍ତି ଆଉ କାହାକୁ। ଏଇ ଯେମିତି ଏକ କାରଣ ହୋଇ ଆଜି କୋଟି ଓଡ଼ିଆଙ୍କ ଘୃଣାର ପାତ୍ର ସାଜିଛନ୍ତି ତକି ଖାଁ। ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଶାସନ କାଳରେ ମୋଗଲ ସୁବେଦାର ତକି ଖାଁଙ୍କ ନଜର ପଡ଼େ ଶ୍ରୀକ୍ଷେତ୍ର ଉପରେ। ଗଜପତିଙ୍କ ସହ ଭୀଷଣ ଯୁଦ୍ଧ ହୁଏ। ଜଗନ୍ନାଥ ସଂସ୍କୃତିକୁ ଫୁଲୁଣ୍ଠିତ କରିବାକୁ ସମସ୍ତ କଳବଳ ଲଗେଇ ଦିଏ ତକି ଖାଁ। ଗଜପତିଙ୍କ ପୁତ୍ର ଭାଗୀରଥୀ ଗଞ୍ଜାମ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନଙ୍କ ସୈନ୍ୟ ସହାୟତା ନିଅନ୍ତି। ପୁରୀ ଆଉ ଖୋର୍ଦ୍ଧରୁ ଯବନମାନଙ୍କୁ ତଡ଼ିଦେବାରେ ମଧ୍ୟ ସଫଳ ହୁଅନ୍ତି। ତଥାପି ତକି ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଏନି, ଏଣୁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନିଏ। ଖବର ଗଜପତିଙ୍କ ପାଖରେ ପହଞ୍ଚିବାରୁ ମହାପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଚିନ୍ତା କରାଗଲା। ଦୁବନ୍ଧ ଘାଟରେ ଦିଅଙ୍କୁ ଚାପରେ ବିଜେ କରାଇ ବାଣପୁର ନଈରୀ ଗ୍ରାମର ହରିଶ୍ଚର ମଣ୍ଡପ ଓ ପରେ ଖଲିକୋଟର ଚିକିଲିରେ ନେଇ ରଖାଗଲା। ଠାକୁର ସ୍ଥାନାନ୍ତର ହୋଇଥିବା କଥା ତକି ଖାଁ ଜାଣିପାରେ, ଫଳରେ ମହାପ୍ରଭୁଙ୍କୁ ପୁଣି ଥରେ ଆଉ ଏକ ସୁରକ୍ଷିତ ସ୍ଥାନରେ ରଖିବାକୁ ମନସ୍ଥ କରାଯାଏ। ଗଜପତି ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁଙ୍କୁ ନେଇ ଆସିବା ପାଇଁ, ସେବକମାନେ ସେଇଆ କରନ୍ତି। ଚିଲିକାର କୂଳେ କୂଳେ ପ୍ରଥମେ ବାଣପୁର, ତାପରେ ଆଠଗଡ଼କୁ ନିଆଗଲା ବଡ଼ ଠାକୁରଙ୍କୁ। ନିଜ ଅଞ୍ଚଳକୁ ମହାପ୍ରଭୁ ଆସୁଥିବା କଥା ଶୁଣି ଯେତିକି ଆନନ୍ଦିତ ହେଉଥାନ୍ତି, ସେତିକି ମର୍ମାହତ ଥାନ୍ତି ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦ୍ର। ହାତୀବାରୀ ପର୍ବତ ପାଖରେ ବୃକ୍ଷପୂର୍ଣ୍ଣ ଜଙ୍ଗଲ ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ମାତ୍ର 45 ଦିନ ମଧ୍ୟରେ ଠିଆ ହୁଏ ମାରଦା ମନ୍ଦିର। ଖୋର୍ଦ୍ଧାରେ ତକି ଖାଁ ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରିବାରୁ ରାମଚନ୍ଦ୍ର ଦେବ ରାଜଗୁରୁଙ୍କ ପରାମର୍ଶ କ୍ରମେ ମୁକୁଳି କରି ଆଠଗଡ଼ ଜଙ୍ଗଲ ଭିତରକୁ ଚାଲି ଆସିଥିଲେ। ତାପରେ ତକି ଖାଁର ସୈନ୍ୟମାନେ ଖୋର୍ଦ୍ଧାଗଡ଼ ଲୁଣ୍ଠନ କରି ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବା ପାଇଁ ଚାରିପଟେ ଘେରି ରହିଲେ। ଏହି ସମୟରେ ଜଗନ୍ନାଥ ବଡ଼ ପଣ୍ଡା ଜଗନ୍ନାଥଙ୍କୁ ଅନୁସରଣ କରି ଆରାଧନା କରିବାରୁ ଜଗନ୍ନାଥ ମହାପ୍ରଭୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ଦେଶ ଗଲେ ଯେ ମୋର ଭକ୍ତ ରାମଚନ୍ଦ୍ର ଗଜପତି ରାମଚନ୍ଦ୍ର ଦେବ ଆଠଗଡ଼ରେ ଅଛନ୍ତି, ତୁମେ ମୋତେ ନେଇକିରି ରାତିରେ ଆଠଗଡ଼ ନେଇକିରି ପହଞ୍ଚେଇବ। 1733 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତକି ଖାଁ ଶ୍ରୀମନ୍ଦିର ଆକ୍ରମଣ କଲେ, ସେ ସମୟରେ ଜଗନ୍ନାଥ ଏଠି ଆସି ରହିଥିଲେ। ଆମର ସେତେବେଳେ ଗଜପତି ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କୁ ଶରଣ ମାଗିଥିଲେ ଯେ ଆମ ଜଗନ୍ନାଥଙ୍କୁ କେମିତି ଲୁଚାଇ ରଖିବା। ସେ ସମୟରେ ମନ୍ଦିର ତିଆରି ହୋଇଛି।